କେବେ ଭାବିଥିଲେ ଏତେ ଗାଳି ଘରେ ଲୋକଙ୍କଠୁ ଶୁଣିବା ପରେ ଭାଇମାନଙ୍କ ଠାରୁ ଏତେ ଟର୍ଚର୍ ହେବା ପରେ କେବେ ଭାବିଥିଲେ ନା ମୁଁ ପରିବର୍ତ୍ତନ ହୋଇଯିବି ନା ମୁଁ ସାଧନା ହେବିନି ମୁଁ ସତ୍ୟ ହୋଇକି ରହିବି ଭାବିନଥିଲି ସଂକଳ୍ପ ଥିଲା କିଛି ନୂଆ କରିବି ଏବଂ ଭଗବାନଙ୍କର ଆଶୀର୍ବାଦ ମାଆଙ୍କର ଆଶୀର୍ବାଦ ଆଜି ମୁଁ ଏଠି ଅଛି ସବୁବେଳେ ପରିବର୍ତ୍ତନ ଆସିଛି ବାଲ୍ୟ ବିବାହକୁ ନେଇକି ହେଉ ବା ଝିଅମାନଙ୍କ ଆଗକୁ ନେଇକି ହେଉ ଆମ କ୍ଷେତ୍ରରେ ବି ପରିବର୍ତ୍ତନ ଆସିବାର ଥିଲା ମୋଠୁ ଆରମ୍ଭ ହେଲା ଆଉ କାହାଠୁ ବୋଧେ ଶେଷ ହେବ କିନ୍ତୁ ସ୍ୱପ୍ନ ଦେଖିଛି ଓଡ଼ିଶାର କୋଣେ କୋଣେ ପ୍ରତ୍ୟେକଟି ଜାଗାରେ କିନ୍ନରମାନେ ଟ୍ରାନ୍ସଜେଣ୍ଡରମାନେ କାମ କରିବେ ଆଜ୍ଞା ଆତ୍ମସମ୍ମାନ ସାଙ୍ଗରେ କାମ କରିବେ ଏବଂ ସେମାନେ ମଧ୍ୟ ରୋଜଗାର କରିବେ ତାଙ୍କ ପାଇଁ ବୃଦ୍ଧାଶ୍ରମ ହେବ ତାଙ୍କ ପାଇଁ ବାଳ ଆଶ୍ରମ ହେବ ବାଳିକା ବାଳିକା ଯେଉଁଠି ରହୁଛନ୍ତି ସେମାନଙ୍କ ପାଇଁ ରେସ୍କ୍ୟୁ ହୋମ୍ ହେବ ପୋଲିସରେ କାମ କରିବେ ଟ୍ରାଫିକରେ କାମ କରିବେ ଡାକ୍ତରଖାନାରେ କାମ କରିବେ ଫ୍ଲାଇଟ୍ରେ ଯିବେ ଏ ସ୍ୱପ୍ନ ତ ମୁଁ ଦେଖିଛି ଏତେ ଜଲ୍ଦି ବୟସ ହୋଇଯାଇନି ଆହୁରି ମଧ୍ୟ ଆଗାମୀ ଦିନରେ ପରିବର୍ତ୍ତନ କରିବାର ଅଛି ଅର୍ଥନୈତିକ କ୍ଷେତ୍ରରେ ହେଉ ବା ସରକାରୀ କ୍ଷେତ୍ରରେ ହେଉ ଅନେକ ପିଲା ଟ୍ରାନ୍ସଜେଣ୍ଡରମାନେ ଅଛନ୍ତି ଯେଉଁମାନେ କାମ କରୁଛନ୍ତି ପାର୍କିଂ କି ହେଉ ବା କୌଣସି ଟ୍ୟାକ୍ସ କଲେକ୍ସନ୍ ହେଉ ଏଫେଷ୍ଟିକ୍ ପ୍ଲାଣ୍ଟ ହେଉ ବା ରାସ୍ତାରେ ସୁଇଚ୍ ମାରି ଟ୍ରାଫିକ୍ କଣ୍ଟ୍ରୋଲ୍ ପ୍ରୋଗ୍ରାମ୍ ହେଉ ବହୁତ ଜାଗାରେ ଟାଟା କମ୍ପାନୀରେ ବା ଏଜୁକେସନ୍ ସେକ୍ଟରରେ ସିଟି ମିଶନ୍ ମ୍ୟାନେଜରରେ BMCରେ ଫର୍ଷ୍ଟ OFS ଅଫିସର ସେଲ୍ ଟ୍ୟାକ୍ସ ଅଫିସର ହିସାବରେ ବହୁତ ପିଲାମାନେ ଓଡ଼ିଶାରେ କାମ କରି ବିରାଟ ବଡ଼ ପରିବର୍ତ୍ତନର ବାର୍ତ୍ତା ଏବେ ନେବାକୁ ଯାଇଛନ୍ତି ଏବଂ ସମଗ୍ର ବିଶ୍ୱ ଦେଖିଛି ଫାଷ୍ଟ ଓଲା କ୍ୟାବ୍ ଡ୍ରାଇଭରଠୁ ନେଇକି ଉବେର ଗାଡ଼ି ପର୍ଯ୍ୟନ୍ତ ଚଲେଇ ଉଦାହରଣ ପାଲଟିଛନ୍ତି ବସ୍ କଣ୍ଡକ୍ଟରରେ ବି ଆଜ୍ଞା ଅଟକି ଯାଇନାହାନ୍ତି ଏବଂ ରେଲୱେ ଡିପାର୍ଟମେଣ୍ଟରେ ଖୁବ୍ ଜଲ୍ଦି ପୋଲିସ ଡିପାର୍ଟମେଣ୍ଟରେ ବି କାମ କରିବାକୁ ଯାଉଛନ୍ତି ବାସ୍ ଏତିକି କହିବାର ଅଛି ଆପଣ ନିଅନ୍ତୁ ପିଲାଟିକୁ ସେଇ ତା'ର କୁନି କୁନି ଆଖିକୁ ଆଉ ତା ହସକୁ ଥରେ ଆଲିଙ୍ଗନ କରି କୁହନ୍ତୁ ମଣିଷତ୍ୱ ସବୁଠୁ ମହାନ ଐତିହାସିକ ରାୟ ସୁପ୍ରିମକୋର୍ଟ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କ ଅନୁସାରେ ଆମେ ହେଉଛୁ ତୃତୀୟ ଲିଙ୍ଗୀ 2015 ଏବଂ April 14 ତାରିଖ ଦିନ ଏହି ଘୋଷଣା ଆସିଥିଲା ନିଶ୍ଚିତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏକ ଐତିହାସିକ ଥାଏ ରାମାୟଣରେ ପ୍ରଭୁ ରାମଚନ୍ଦ୍ର କହିଥିଲେ ନରନାରୀ ଚାରିଯାଅ କିନ୍ନରମାନେ ରହିଯାଇଥିଲେ ରାମଚନ୍ଦ୍ର ଯେତେବେଳେ ଆସିକି ପଚାରିଲେ ଆରେ ଆପଣମାନେ କାହିଁ ଯାଇନାହାନ୍ତି ସେମାନେ କହିଲେ ପ୍ରଭୁ ଆପଣ ତ କହିଥିଲେ ନରନାରୀ ଚାଲିଯାଆନ୍ତୁ ଆମେମାନେ ତ କିନ୍ନର ରାମାୟଣ ଆମେ ପଢ଼ିଛନ୍ତି ସେଥିପାଇଁ ଆମେ ଚିର ନମସ୍ୟ କରି ତାଙ୍କୁ ନମସ୍କାର କରନ୍ତି ଏବଂ ଶୁଭର ବାର୍ତ୍ତା ଦିଅନ୍ତି ମହାଭାରତରେ ଶିଖରଚଣ୍ଡ ମହାଭାରତ ଆମେ ପଢ଼ିଛନ୍ତି ଯେଉଁଠି ଶିଖଣ୍ଡିକୁ ଆମେ ନିଜେ ଜାଣିଛନ୍ତି ଅର୍ଦ୍ଧନାରୀଶ୍ୱର ଶିବପୁରାଣ ଅର୍ଥ ଶାସ୍ତ୍ର ସୁପ୍ରିମକୋର୍ଟ ସବୁ ହେଲା ପରେ କିନ୍ତୁ ଗୋଟିଏ ଜିନିଷ ବାକି ଅଛି ଗ୍ରହଣ ଆକ୍ସେପ୍ଟାନ୍ସ ଲଭ୍ ପ୍ରେମ ଏବଂ ମନ ଖୋଲି ଥରେ ଆଲିଙ୍ଗନ ପୁଅ ହଉ ଝିଅ ହଉ ବା ଅନ୍ୟ କୌଣସି ଲୋକ ହଉ ଥରେ ଭଲ ପାଇକି ଦେଖିଲେ ସେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ସ୍ୱର ଆଣିକି ଆସିବ ଆପଣମାନଙ୍କ ପାଖରେ ଯେମିତି ମୁଁ ଠିକ୍ ଆପଣଙ୍କ ସ୍ୱରରେ ଆଜି ଗୋଟେ ଉଦାହରଣ ପାଲଟିଛି ମୋ ପରିକା ଅନେକ ଉଦାହରଣ ପାଲଟିଯିବେ ଆପଣମାନଙ୍କ ଘରେ